Hello friends, welcome to my YouTube channel Odisha Villain Classes Sona. Friends, ସ୍ୱାଗତ। ଆଜିର ଟପିକରେ ଆମେ ଜାଣିବାକୁ ଯାଉଛନ୍ତି 12,1212 ହେଲେ କେମିତି ଲେଖିବା। ହେଲେ ଆପଣମାନେ ସବୁ କହିବେ ଏଟା ବହୁତ ଇଜି। ତାହେଲେ ଆପଣମାନେ କେମିତି ଲେଖିବେ ତାର କମେଣ୍ଟରେ ମୋତେ ଜଣେଇବେ। ଓକେ, 12,000 12,1212 ଏଇ ଟାଇପର ଜଣେ ଆସିକି ଲେଖିବ। ହେଲେ 1 ଆମେ ଲେଖିଛନ୍ତି କି ନାହିଁ? 1 10 100 1000 ଅୟୁତ ଲକ୍ଷ 1,21,212 ହେଲେ ଆମେ କଣ ଲେଖିଛନ୍ତି 12,1212 ହେଲେ ଏଇଟା ଆମର କେମିତି ହେଲା ଦେଖନ୍ତୁ 1,21,212 ଦେଖନ୍ତୁ ଏବେ କଣ ଠିକ ହେଲା ନା ଏଇଟା କଣ ହେଲା ନା ରଙ୍ଗ ପୁରାପୁରି। ଓକେ, ଦେଖନ୍ତୁ ହେଲେ କେମିତି କଣ ଲେଖିବା ଆପଣମାନଙ୍କୁ ତ ଭିଡିଓଟି ପୁରା ଶେଷ ଯାଏଁ ଦେଖିବା ପାଇଁ ପଡିବ। ହେଲେ ଭିଡିଓଟି ଦେଖିବା ପୂର୍ବରୁ ଫାର୍ଷ୍ଟ ଲାଇକ୍ ସବସ୍କ୍ରାଇବ ସେୟାର କରିଦେବେ ଏଣ୍ଡ ବହୁତ ଇଣ୍ଟରେଷ୍ଟିଂ କମେଣ୍ଟ ଦେବେ କେମିତି ଆ ଭିତରେ କଣ କଣ ଆପଣ ଶିଖିଲେ। ଓକେ, ଦେଖନ୍ତୁ ସାଙ୍ଗମାନେ ଆଉ ଜଣେ ଗୋଟେ ଆସିଲେ ଆପଣମାନଙ୍କ ଭିତରୁ ଦେଖନ୍ତୁ ସିଏ କେମିତି ଲେଖିଲେ 12,1212 ହେଲେ କେମିତି ଦେଖନ୍ତୁ କେ କାହିଁକି ଲେଖିଲା ହେଲେ 12K ମାନେ 12K କେ ମାନେ 1000 ନା। ଦେଖନ୍ତୁ ସିଏ ମଝିରେ କେ ଗୋଟେ 8 କଲା ହେଲେ ଏଇଟା କଣ ଠିକ ହବ ନା ଏଇଟା ବି ରଙ୍ଗ। ହେଲେ 3 ନମ୍ବର ଲୋକ ଆସିଲା ସିଏ କଣ କଲା ହଁ ମୁଁ ଲେଖିଦେବି ହେଲେ ସିଏ କଣ ଲେଖିଲା ଦେଖନ୍ତୁ 12,1212 ହେଲେ ଏଇଟା କଣ ଠିକ ହବ ହେଲେ ଆମକୁ କଣ କହିଛି ନମ୍ବର ଲେଖିବା ପାଇଁ। ହେଲେ ଦେଖନ୍ତୁ ହେଲେ ଏଇଟା ସଂଖ୍ୟା ସହ ଏଇଟା ଅକ୍ଷର ଲେଖିଲାଣି ଏଇଟା ବି ହଉଛି ରଙ୍ଗ। ହେଲେ ଦେଖନ୍ତୁ ସମସ୍ତେ ତ ଭୁଲ ଲେଖିଲେ ହେଲେ ଠିକ ଟା କଣ ହବ ସେଇଟା ମୁଁ ଆପଣଙ୍କୁ କହିବି। ଓକେ, ଦେଖନ୍ତୁ ଆମେ ଜାଣିଛେ କଣ ଜାଣିଛନ୍ତି ଦେଖନ୍ତୁ 12,1200 ବାହାରକୁ ଛାଡନ୍ତୁ ମୁଁ ଆଉ ଗୋଟେ ଏକ୍ସାମ୍ପଲ ନେବି। ଓକେ, ଦେଖନ୍ତୁ 325 ଆଉ ଗୋଟେ ନବା 1,325 ହେଲେ 325 ଆଉ 1,325 ଭିତରେ ଡିଫରେନ୍ସ କଣ ହେଲେ ଆମେ ଜାଣିଛେ 1 10 100 1000। ଓକେ, 1 10 100 1000 ଅୟୁତ ହେଲେ 1 ମାନେ 1 ଘରେ ଆମେ କଣ ନଉଛନ୍ତି 1 ଗୋଟେ ଅଙ୍କ ନଉଛନ୍ତି। ହେଲେ ଦଶକ ମାନେ କଣ ନବା 10 ହେଲେ 10 ମାନେ କଣ ଏଇଟା ଦିଟା ହେଲେ ଆମେ 10 ଘରେ କଣ କରିବା ଏଇଟା ଗୋଟେ ନବା। ହେଲେ ମୁଁ ଆପଣମାନଙ୍କୁ ଗୋଟେ ବକ୍ସ କରିଦଉଛି ହେଲେ 1 ମାନେ ଏଇଟା ଗୋଟେ ବକ୍ସ ହେଲେ ଏଇଟା କଣ 1 ଘରେ ହେଲା ହେଲେ ଇଏ ବି 1 100 ମାନେ କଣ ହେଲା 100 ଦେଖନ୍ତୁ 10 ଘରେ ବି 100 ଗୋଟେ ଅଙ୍କ ରହିଲା ହେଲେ 100 ମାନେ 100 ଇଏ ହେଲେ 3ଟା ଅଙ୍କ ହେଇଗଲା 100 ହଉଛି ବା ଶତକ ହଉଛି ହେଲେ ଶତ ସାଙ୍ଗରେ କେଇଟା ଅଙ୍କ ରହୁଛି ଗୋଟେ ଅଙ୍କ ଏଇଟା ମଧ୍ୟ ଗୋଟେ ଅଙ୍କ ରହିଲା। 1000 ମାନେ କଣ ହେଲା 1000ରେ 3ଟା ଶୂନ ଆସିଲା। ହେଲେ ମନେକର ଆମେ ନଉଛନ୍ତି 2 3 4 0 2 2 ଅୟୁତ 3 ଅୟୁତ 402 ନଚେତ 23,402 ଏମିତି ବି ଆମେ ପଢୁଛନ୍ତି କି ନାଇଁ 23,402 ନଚେତ କଣ ପଢୁଛେ 2 ଅୟୁତ 3,402 ବୋଲି ପଢୁଛନ୍ତି। ଓକେ, ହେଲେ ଆମେ କଣ ଲେଖିବା ଅୟୁତ ଆଉ 1000 ଆମେ ମିଶିକିରି ଲେଖି ପାରିବା। ଓକେ, କିନ୍ତୁ 100 ଆଉ 1000 ମିଶି ଲେଖି ହବ ନାହିଁ। ଦେଖନ୍ତୁ 2 ଅୟୁତ 24 ଆମେ ଲେଖି ପଢି ପାରିବାନି କାହିଁକି ନା କାରଣ ଆମେ 100 1000 ମିଶିକି କରାଯାଏ ନାହିଁ କିନ୍ତୁ 1000 100 ଅୟୁତ ମିଶିକି ପଢାଯାଏ। ଏଇ ଯାଏଁ ତ ଡାଉଟ କ୍ଲିୟର ହେଲା 3 100 25 ଏମିତି 1000 1,350 1,325 ପଡିଲେ ହେଲେ 1,325 ହେଲେ 1,325 ଯେତେବେଳେ ହେଇଯାଉଛି 1000 ସହିତ 300 ତାପରେ 25 ମିଶି ଯାଉଛି କି ନାଇଁ ହଁ କି ନାଇଁ 1000 ଉପରକୁ ପଳେଇଲାଣି ମାନେ ତାକୁ 1,000 ପଡୁଛେ। ଠିକ ସେମିତି ଆମର ଯେତେବେଳେ 12,1212 ଆସୁଛି
ଲେଖାଟା ଆମେ କହିବା ଶୈଳୀଟା ଆମେ ରଙ୍ଗ ଆସୁଛି। ହେଲେ କଣ ରଙ୍ଗ ଆସୁଛି ଦେଖ 12,000 ହେଲେ 12,000 ଠିକ ଅଛି 12,000 ହେଲେ 1200 ମାନେ 12ର ଦିଟା ଶୂନ ଶହ 12 ହେଲେ 1200 ଦେଖନ୍ତୁ ଗୋଟେ 1000 ଅଛି ଆଉ ଗୋଟେ 200 ଅଛି। ହେଲେ ଦେଖନ୍ତୁ ଗୋଟେ 1000 ଆଉ ଗୋଟେ 200 ଅଛି କି ନାଇଁ। ହେଲେ ଆମେ ଆ ସହିତ ଆକୁ କାଉଣ୍ଟ କରିପାରିବା କି ନାଇଁ। ହେଲେ ଏ 1000 ଟାକୁ ଆ ସହିତ ଆମେ କାଉଣ୍ଟ କରିପାରିବା କି ନାଇଁ। 12,000 ଏଥିରୁ ନେଲେ କେତେ ଆସିଲା 13,000 ହେଲେ 12,000 1000 ମିଶେଇ ଦବା। ହେଲେ 1000 କୋଉଠୁ ଆଣିଲେ 1200 ରୁ 200 ଅଲଗା ଆଉ 1000 ଟା ଅଲଗା ହଁ କି ନାଇଁ। ହେଲେ ଦେଖନ୍ତୁ ହେଲେ 1200 ଇଏ 1000 ହେଲା 1000 ହେଲେ କେତେ ଆସିଲା 13,000 ହେଲେ 1212 ଇଏ 1212 ସିଏ। ତାହେଲେ ଆମେ ତ 1000 କୁ ମିଶେଇ ଦବା କିନ୍ତୁ 100 ସହିତ 1000 ମିଶେଇବା ନାହିଁ। ହେଲେ କହିବାର ଏଇଟା ପ୍ରୋସେସ ହେଲା ଏଇଟା 100 1000 ମିଶିବ ନାହିଁ। ତାହେଲେ ଏଇଟା ମୋର କହିବା ପ୍ରୋସେସ ହେଉଛି ରଙ୍ଗ। ଯଦି ଆମେ ଆକୁ ଠିକ ଭାବରେ ଲେଖିବା ହେଲେ ଦେଖନ୍ତୁ 12,000 ଅଛି ହେଲେ 12,000 ହେଲେ 1200 ଅଛି ହେଲେ କେତେ ଲେଖିବା 1212 ଏ ସବୁକୁ ମିଶେଇ ଦବା। ଦେଖନ୍ତୁ ଏସବୁ ମିଶେଇ ଦେଲେ ଆମର ଆସିବ କି ନାଇଁ 12,000 12,1212 ଦେଖନ୍ତୁ 2 ଇଏ 1 ଇଏ 2 ଇଏ 3 ଇଏ 1 ଦେଖନ୍ତୁ 12,1212 ମିଶେଇ ଦେଲେ ଆମର କେତେ 13,212। ତାହେଲେ ଆପଣଙ୍କୁ ଯଦି କେହି ପଚାରେ ଲେଖିବେ 12,1212 ତାର ମାନେ ହଉଛି କହିବାର ଶୈଳୀ ହଉଛି ଭୁଲ ନହେଲେ ଶୈଳୀ ଠିକ ଅଛି ତାହେଲେ ଆପଣ ଯୋଗ କରିକି ଲେଖିଦେବେ ମାନେ ମିଶେଇକି ଲେଖିଦେବେ 13,212 ଓକେ। 12,1212 କୁ ମିଶେଇ ଦେଲେ ଆମର ଆସିବ 13,212 13,212 ହେଲେ ବୁଝିହେଲା କଣ ସବୁ ମୁଁ ଆପଣଙ୍କୁ ବୁଝେଇଲି। କିଛି ବି କନଫ୍ୟୁଜନ ନ ହେଇକିରି କନଫିଡେଣ୍ଟଲି କହିପାରିବେ 12,1212 ର ଆନ୍ସର କଣ ହବ 13,212 ଓକେ। ଯଦି ଭିଡିଓଟି ଭଲ ଲାଗିଛି ତାହେଲେ ନିଶ୍ଚିତ ଲାଇକ୍ କରିବେ। ହଁ କିଛି ବି ଡାଉଟ୍ ରହିଲା କମେଣ୍ଟ ସିଓର ଜଣେଇବେ। ଭିଡିଓ ଟିକେ ସାଙ୍ଗସାଥି ମାନଙ୍କୁ ବି ସେୟାର କରିଦେବେ। ଧନ୍ୟବାଦ।